नमस्कार आमरी नेता कार्यक्रम को आपण मानक स्वागत ओडिशा सह से अनेक वर्ष धरी जड़ित बिजू को अमल दल सह अच्छा आज पर्यंत दलर जड़े सचोट आ सक्रिय कर्मी भाव निजर दायित्व निर्वाहन करबे क्षमतापाई लालायित तो होना कि क्षमता मिले अति उत्साहित तो हमें ना राजनीतिर से होती भद्र मनीष जेबे जहाँ दायित्व मिली सुचारू रूपे तुलाई प्रमाणित करदे से होती जनतार नेता निज अनिच्छा केवे राजनीतिर मैदान को पशिआसी पद्मनाभ बेहरा लोकों पर किसी करार झुंक एमती बांधिदेला जे ना लोके छाड़े ना सी राजनीति छाड़पारे से यात्रा एमती चली लोकों सेवे पद्मनाभ बेहरा लगी लोके पद्मनाभ को छाड़देले अं का नेता मानवा को प्रस्तुत भी नुहत राजनीतिर अंका बंका रास्त साधा सीधा लोकटे पशिआसवा आउ सेठी निजर स्वतंत्र परिचय सृष्टि करिबा उदाहरण नुहे तो आउ कौन क्षमतार बलय भितरे अनेक नेतांक भावभंगी बदली जाउथिबा बेले तीन दशंधिरु अधिक समय हेब से राज्य राजनीति रे सक्रिय रही मध्य काणीचाए भी बदली पारिले नाही पिलादिन गोटे कथा ही शिखी मुझ आग जो निर्वाचन मंडल भितर धर यूँ जिते आसली गाँ लोक मानकर एगार मस लगला मत सब गाँ बुलाई प्रत्येक गाँ मु निर्वाचन लड़ला बेले सब गाँ को जापार नी तापर सब गाँ बुला बेलू सब गाँव रू लिस्ट नहीं आसली तापर तांकर मुख्य मुख्य आवश्यकता लोकंर कौन रही तालिका प्रस्तुत कली आर से अनुसार काम आरंभ कली विभिन्न विभाग मंत्री मध्य विभिन्न समय से विद्युत विभाग कहतु से जलसेचन विभाग कहतु कि स्टैंडिंग कमिटी स्टैंडिंग कमिटर चेयरमैन कहतु विभिन्न लोक विभिन्न माध्यम आणिकी से कम गुड़ाक लोकलोचन को आनली एवं सेने पुणी सरकारी कर्मकर्ता मीटिंग बसिक आलोचना करम आरंभ कले समय क्रमे राजनीतिर पोखत खेलवाड़ पलटी जा सत किंतु विचार आ व्यवहार रे परिवर्तन आसिबाकु देइना हंती मार्जित नुहे परिमार्जित कथाबार्ता आउ परिवर्तित परिस्थिति रे खाप खुआइबार प्रयास आज तांकु जणे श्रेष्ठ राजनेतार मान्यता देछि 98 मसिया ठारु 2004 पर्यंत मु एरिया रे सांसद थिली तापर 2004 रे जेतेले पुणी आसिली विधायक हेली मंत्री हेली तापर मोर फुलवाणी बहुत एरिया रे मु थिली ता सेतुळकु लोकंकर मो प्रति मुझे कम से करी सांसद थिला बेले आ सबुठ बड़ कथा गोटे जिनस लोकंर माइंड रे निश्चित भाव थिला डिलिमिटेशन जिते 2009 मसीह लोकंर आड़ प्रेसर है पद्मनाभ बेहरा को ये प्रतिनिधित्व दि जाऊ ये जेहेतु संरक्षित आसन हो गला बीरमारछ निर्वाचन मंडली आगुरी नाला तेणु लोक डाकरा कले इवेन अब्जर्वर आसते सुरेन्द्रनाथ नायक से ऑब्जर्वर रे प्राय 100 to 100 लोकंर मत है जे पद्मनाभ बेहरा को गोटे दिखाँ खोला खोली ओपन चैलेंज कले आउ क्या देखिए मानते जीति पारे ना पद्मनाभ बेहरा राज्य राजनीतिर ही धूरीण राजनेता निजर शालीनता आउ निष्कपटक हसरे जनतार हृदय को किणी पद्मनाभ बेहरा अमायिक व्यक्तित्व जनता पाखे प्रिय कराई पद्मनाभ बाबू लोकप्रियता एथिरु स्पष्ट जे से दुई दुई थर फुलवाणीर सांसद आउ चारि थर विधायक भाव निर्वाचित होती
କର୍ତ୍ତବ୍ୟ ହିଁ ଭଗବାନ ଶୃଙ୍ଖଳା ହିଁ ଜୀବନ ବାଛି ନେଇଛି ଜୀବନରେ ପିଲାଦିନରୁ ସେଇ କାମ ହିଁ କରିଚାଲିଛି ଏବଂ କରୁଥିବି। ଯିଏ ଯେନ୍ କଥା କେତେଟା ଏଇଠି ଉଠାଉଛନ୍ତି କିଏ ବିଦେଶୀ, ମୁଁ କେମିତି ବିଦେଶୀ ହେଲି? ମୁଁ ତ 98 ଠାରୁ ଏଇଠି ସାଂସଦ ଭାବରେ ଥିଲି, ଏବେ 2009 ଏଠି ଆସିକରି ଅଛି। 2009 ମୋର ଫୁଲବାଣୀର ନିର୍ବାଚନ ଭୋଟର ତାଲିକାରେ ମୁଁ ଭୋଟ ଲଢ଼ିଥିଲି। 2014 ବେଳକୁ ମୁଁ ଏଇଠି ଘର କଲି, ଉଲୁଣ୍ଡାରେ ଘର କଲି। ମୋର ଘର ଅଛି, ଆପଣମାନେ କେତେବେଳେ ଗଲେ ଦେଖିବେ ମୋର ଘର। ଜାଗା କିଣିକିରି ଘର କଲି, ଭୋଟର ଲିଷ୍ଟ ଉଠାଇଲି, ମୋର ଉଦୟପଦର ବୁଥରେ ମୋର ନାଁ ଅଛି ଏବଂ ଏଠି 2014 ମୁଁ ଭୋଟ ଲିଷ୍ଟ ଉଠାଇକିରି ନାଁ ଇଏ କଲି। ଯିଏ କହୁଛି କେବଳ ସେଇଟା ଗୋଟେ କୁଚା ରଚନା, ସେଇଟା ଆଉ କିଛି ନାହିଁ। 1990 ପ୍ରଥମ ଥର ଜନତା ଦଳ ଟିକେଟରୁ ନିର୍ବାଚିତ ହୋଇଥିବା ପଦ୍ମନାଭ ବେହେରା 2004, 2009 ଓ 2014 ବିଧାୟକ ଭାବେ ଜିତିଛନ୍ତି। ନିଜ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଇ ଆସିଥିବା ପଦ୍ମନାଭ ବେହେରାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଥର ବିଜୟର ବ୍ୟବଧାନ ମଧ୍ୟ ବୃଦ୍ଧି ପାଇଛି। ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରେ ପଦ୍ମନାଭ ବେହେରା ଏଭଳି ଜଣେ ନେତା ଯିଏ ସବୁ ବର୍ଗର ଭୋଟରଙ୍କ ଦ୍ୱାରା ଗ୍ରହଣୀୟ। କିଛି ଲୋକ ଯେଉଁମାନେ ଆଶାୟୀ ଅଛନ୍ତି, ଏ ଯେଉଁ ଥିଲେ, ସେ ଭିତରୁ ବହୁତ ଲୋକ ନିବୃତ୍ତ ହୋଇଗଲେଣି। ଏବେ 2-3 କିଏ କିଏ ବାହାରିଛନ୍ତି, ସେମାନଙ୍କୁ ଟିକେ ଟିକେ କିଏ ଉସ୍କେଇ ଦେଉଛନ୍ତି। ଯେଉଁମାନଙ୍କର ନୀତି ନାହିଁ, ଆଦର୍ଶ ନାହିଁ, ସେମିତି କିଛି ଲୋକ ତାଙ୍କ ଟିକେ ଉସ୍କା ଉସ୍କି କରି ଇଏ ଗୋଟେ କୁଚା ରଟନା କରୁଛନ୍ତି। କିନ୍ତୁ ଲୋକ, ମୁଁ ତ ଦେଖୁଛି ସେମାନେ କରିବା ଦ୍ୱାରା ଲୋକ ଆହୁରି ବେଶୀ ୟୁନାଇଟ୍ ହେଉଛନ୍ତି। ଭୋଟର ହାର ଯେମିତି ଆମର ବଢ଼ିଛି 2014, ମୋର ତ ପୂର୍ଣ୍ଣ ବିଶ୍ୱାସ ଲୋକଙ୍କର ଯେଉଁ ଆସ୍ଥା ଆମେ ଭାଜନ ହେଇଛୁ, ଆଗାମୀ ଦିନ ଆହୁରି ଭୋଟ ହାର ବଢ଼ିବ, ଟିକେ ଟିକେ ତିଳେ ମାତ୍ର ସନ୍ଦେହ ନାହିଁ ସେଥିରେ। କେବେ ଅନିଚ୍ଛା ସତ୍ତ୍ୱେ ରାଜନୀତିକୁ ଆସିଥିଲେ ପଦ୍ମନାଭ ବେହେରା, ହେଲେ ଜନସେବାର ନିଶା ଏମିତି ଲାଗିଗଲା ଯେ ଆଉ ରାଜନୀତି ଛାଡ଼ିପାରିଲେ ନାହିଁ। ଏବେ ପରିସ୍ଥିତି ଏମିତି ହୋଇଛି ଯେ ବୀର ମହାରାଜପୁର ଜନତା ବି ତାଙ୍କୁ ଛାଡ଼ିବାକୁ ରାଜି ନୁହଁ। ବୀରମହାରାଜପୁର ଅଞ୍ଚଳରେ ଗମନାଗମନ ପାଇଁ ରାସ୍ତାଘାଟର ଅନେକ ବ୍ୟବସ୍ଥା କରିଛନ୍ତି ବିଧାୟକ ପଦ୍ମନାଭ ବେହେରା। ମହାନଦୀ ଉପରେ 2 ପୋଲ, ପୁଣି 15 ହାଇ ଭୋଲ୍ଟେଜ୍ ବ୍ରିଜ୍ ନିର୍ମାଣ କରି ଯୋଗାଯୋଗର ବ୍ୟବସ୍ଥାକୁ ସୁଧାରିଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ଗାଁକୁ ବିଜୁଳି ସଂଯୋଗ, ଚାଷ ଜମିକୁ କେନାଲ ମାଧ୍ୟମରେ ପାଣି ଆଉ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛନ୍ତି। ବୀର ମହାରାଜପୁର ଅଞ୍ଚଳରେ ଗମନାଗମନର ଘୋର ସମସ୍ୟା ଥିଲା। ଯେବେ ପଦ୍ମନାଭ ବେହେରା ଏଠାକାର ବିଧାୟକ ହେଲେ, ସେତେବେଳେ ଏହି ସମସ୍ୟାର ସମାଧାନ ପାଇଁ ଆରମ୍ଭ କଲେ ପ୍ରୟାସ। ବିନିକାଠାରେ ମହାନଦୀ ଉପରେ 2 ପୋଲ ନିର୍ମାଣ କରି ଉଲୁଣ୍ଡା, ବୀର ମହାରାଜପୁର ଓ ସମ୍ବଲପୁରକୁ ଯୋଗାଯୋଗ ସହଜ କରିଦେଲେ। ଏହାସହ ବିଜୁ ସେତୁ ଯୋଜନାରେ ବିନିକା, ଉଲୁଣ୍ଡା ଓ ବୀର ମହାରାଜପୁର ଅଞ୍ଚଳରେ 7 ହାଇଲେବୁଲ ବ୍ରିଜ୍ ନିର୍ମାଣ କରିଛନ୍ତି। ପୂର୍ତ୍ତ ବିଭାଗ ତରଫରୁ ମଧ୍ୟ 8 ହାଇଲେବୁଲ ବ୍ରିଜ୍ ନିର୍ମାଣ ହୋଇଛି। ବିଧାୟକ ପଦ୍ମନାଭ ବେହେରା ତାଙ୍କର ଯେତେବେଳେ ଶାସନ କାଳରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକି ଆସିଲେ, ଆଗର କଥା ତ 10 ତଳ କଥା ଯଦି କହିବେ, ରାସ୍ତାଘାଟରେ ଯିବା ଆସିବାର ସମସ୍ୟା ବହୁତ ଥିଲା। ବୀରମହାରାଜପୁର ଠାରୁ ଆମର ଯେନ୍ଟା ଗୋଟେ ରାସ୍ତା ମୁଚିବାହାଲକା ଯେ, ସେ ରାସ୍ତାରେ 67 କ୍ରୋର ଗୋଟେ ରାସ୍ତାରେ ଲାଗି ପୁରା ପ୍ରପୋଜାଲ ବର୍ତ୍ତମାନ ହୋଇଛି, ଯାହାକି ଉନ୍ନତିମୂଳକ କାର୍ଯ୍ୟକ୍ରମ ବୋଧେ ବୀରମହାରାଜପୁର ଅଞ୍ଚଳବାସୀ ଆଗରୁ ଆମେ କିଛି ନାଇଁ ପାଇଥାଉ। ଆଜି ଯେନ୍ଟା ପାଇକି ଆମେ ବହୁତ ଖୁସି କରୁଛୁ। ତାଙ୍କର ବିଧାୟକ କାର୍ଯ୍ୟକାଳ ସମୟରେ ଆମେ ନିଶ୍ଚିତ ତାଙ୍କୁ ମନେ ପକାଉଛୁ। ଆଗାମୀ ଦିନରେ ବି ତାଙ୍କର ଏଇ ଆଶା ଆମର ବୀରମହାରାଜପୁର ଅଞ୍ଚଳ ତାଙ୍କର ଉପରେ ରଖିଛନ୍, ଆର୍ ଆଶା ସେ ନିଶ୍ଚିତ ଭାବେ ସାଫଲ୍ୟ କରିବେ। ଆମ ପଦ୍ମନାଭ ବାବୁ ତ ଆର୍ଥମାନେ ବିଧାୟକ ହୋଇଛନ୍ତି ଆଜ୍ଞା। ଏବେ ଆମର ରାସ୍ତାଘାଟନୁ ଆରମ୍ଭ କରିକିରି ଆମର ସ୍ୱାସ୍ଥ୍ୟ ଉପରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁ ପ୍ରକାର ତାର୍ଥମାନେ ଆମ ଅଗ୍ରଗତି ହୋଇପାରିଛି। ଏବେ ଆମର ହରିହର ଯୋର ଉପରେ ତାର୍ଥ ଅଚଣ୍ଡା ବ୍ରିଜ୍ ହେଲା, କି ଆପଣଙ୍କର ବାରଝୁଲା ବ୍ରିଜ୍ ହେଲା, ତାପରେ ଏବେ ଆମର ପ୍ରସ୍ତୁତି ପଠରେ ଚାଲିଛି ତାର୍ଥମାନେ ଜଟିସିଙ୍ଗା ବ୍ରିଜ୍, ଯେଉଁଟାକି ଆମେ ରେଡ଼ାଖୋଲ ପର୍ଯ୍ୟନ୍ତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇପାରୁଥିଲା। ତାପରେ ଆମର ବାଉରିଜୁର ବ୍ରିଜ୍ ଏବେ ବର୍ତ୍ତମାନ ଚାଲିଛି ଆଜ୍ଞା କାମ, ଏବଂ ଆମର ତ୍ରିବେଣୀ ଛକ ଠାରୁ ଆମର ସମ୍ବଲପୁର ବର୍ଡ଼ର ପର୍ଯ୍ୟନ୍ତ ଗମନାଗମନ ସୁବିଧା ପାଇଁ ଆମର ପ୍ରାୟ ପ୍ରାୟ ତାର୍ଥ ମାନେ ଅଫିସିଆଲି ପ୍ରୋସେସିଂ ସରିଯାଇଛି ଆମର ରାସ୍ତା ପାଇଁ। ଅନେକ ଗାଁରେ ବିଜୁଳି ବତୀ ପହଞ୍ଚି ପାରିନଥିଲା। ଲୋକଙ୍କୁ ଅନ୍ଧାରରୁ ମୁକ୍ତି ଦେବା ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକ। ସମ୍ବଲପୁର ଡିଭିଜନରୁ ଲାଇନ୍ କଟିଗଲେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଉଥିଲା, ତେଣୁ ଏହାର ସମାଧାନ ପାଇଁ ମହାନଦୀରେ ଟାୱାର ବସାଇ ନୂଆ ଲାଇନ୍ ସଂଯୋଗ ଦିଆଯାଇଛି। ଡିସେମ୍ବର ସୁଦ୍ଧା ହିକୁଡ଼ି, ସୁବଳୟା, ମୃଗୁଣ୍ଡି, ସିନ୍ଧୋଳ, ସେଲେଡ଼ି, ଜାମପାଲିରେ 33 KV ଓ ବୀର ମହାରାଜପୁରରେ 132 KV ର ଗ୍ରିଡ୍ କାମ ଶେଷ ହୋଇଯିବ। ମାନ୍ୟବର ବିଧାୟକ ଶ୍ରୀ ପଦ୍ମନାଭ ବେହେରା 2009 ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀକୁ ଆସିଲେ, ସେତିକି ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ଅବସ୍ଥା ଯାହା ଥିଲା, ଏବେ ତାର ସତେ ଗୁଣେ ଉନ୍ନତି ହୋଇଛେ, ଡେଭଲପମେଣ୍ଟ ହୋଇଛେ।
ସାର୍ ଆସିଲା ପରେ ବହୁତ କିଛି ଆମର ଏରିଆର ଉନ୍ନତି ହେଇଛେ, ଯେନ୍ଟାକି ଆପଣ ଦେଖୁନ୍ ଏବେ ଓମେନ୍ସ କଲେଜ ହେଇଛେ, କଲେଜରେ ଲେଡ଼ିଜ୍ ହଷ୍ଟେଲ ହେଇଛେ, ଷ୍ଟେଡ଼ିୟମ୍ ହେଇଛେ, ଏବେ ଆମର ଗ୍ରିଡ଼ ହେଇଛେ, ଆମର ବହୁତ ମାନେ ଚାଷୀ ପାଣି ନାଇଁ ପାଉଥିଲେ ମରୁଡ଼ି ହେଇଯାଉଥିଲା, କେନାଲ ଥାଇକିରି ବି ଆମର ଇରିଗେସନ୍ ପ୍ରୋଜେକ୍ଟ ଥାଇକିରି ଆସିଲା ପରେ 67 କ୍ରୋଡ଼ ଟଙ୍କା ଆଣିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ତାହାକେ ଶୁଭ ଦେଇଥିଲେ ଏବଂ ସେ କାମ ସରିଯାଇଛି। ଏବେ ଚାଷୀ ବହୁତ ଖୁସିରେ ପାଣି ପାଉଛନ୍, ଯେନ୍ଟାକି ଚାଷୀମାନଙ୍କ ଉପରେ ଗୋଟିଏ ଖୁସିର ମାହୋଲ ସୃଷ୍ଟି ହେଇଛେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆସିଲା ପରେ ବୀରମହାରାଜପୁର ଗୋଟେ ସର୍ବଦଳୀୟ ବୈଠକ ହୋଇଥିଲା, ଯେନ୍ଟା ବୀରମହାରାଜପୁର ସର୍ବଦଳୀୟ ବୈଠକ ଅନୁସାରେ ଯାହା ଡିମାଣ୍ଡ କରିଥିଲେ, ଯେ ପ୍ରଥମତଃ ହେଲା ସୋନପୁରରୁ ଇଲେକ୍ଟ୍ରିଫିକେସନ୍, ତାପରେ କେନାଲର ଉନ୍ନତିକରଣ, ତିନି ନମ୍ବର ହେଲା ସ୍ୱାସ୍ଥ୍ୟର ଉନ୍ନତିକରଣ, ଯେନ୍ଟାକି ଗୋଷ୍ଠୀ କେନ୍ଦ୍ରରୁ ମାନେ ସବ୍ଡିଭିଜନାଲ ହସ୍ପିଟାଲ କରାଗଲା, ନାବାର୍ଡ଼ ସହାୟତାରେ 67 କୋଟି ଟଙ୍କା ଆଣି କେନାଲର ନବୀକରଣ କରାଗଲା, ଯେନ୍ଟା ବର୍ତ୍ତମାନ ଉପର ମୁଣ୍ଡରୁ ତଳ ମୁଣ୍ଡକେ ପାଣି ପୁରା ସିଧାସଳଖ ଖିଲିଖିଲିକି ପାଣି ଆସୁଛି, ତାପରେ ଇଲେକ୍ଟ୍ରି ସିଧା ସମ୍ପୂର୍ଣ୍ଣ ସଂଯୋଗ ହୋଇକରି ସବୁବେଳେ ଇଲେକ୍ଟ୍ରି ପ୍ରୋବ୍ଲେମ୍ ଥିଲା, ତା ଇଲେକ୍ଟ୍ରି ସମାଧାନ ହୋଇଛି। ନିଶ୍ଚିତ ଭାବରେ ତାହା ମାନେ ବୀରମହାରାଜପୁର ଯଥେଷ୍ଟ ବିକାଶ ହୋଇଛି ପ୍ରଣବ ବେହେରା ବିଧାୟକ ହେବା ପରେ। କେବଳ ଏତିକି ନୁହେଁ, ଜଳସେଚନର ମଧ୍ୟ ସୁବନ୍ଦୋବସ୍ତ କରିଛନ୍ତି ବିଧାୟକ ମହୋଦୟ। 25 କୋଟି ଟଙ୍କାରେ ହୀରାକୁଦ କେନାଲ, ଭୀମଟିକ୍ରା ଡିଷ୍ଟ୍ରିବ୍ୟୁଟାରୀ ଓ ବିନିକା ବ୍ଲକ ଏରିଆରେ କେନାଲ ମୋଡାଲାଇଜେସନ କାମ ହୋଇପାରିଛି। ହରିହର ଜୋର ମିଡିୟମ ଇରିଗେସନ ପ୍ରୋଜେକ୍ଟର କେନାଲ ମୋଡାଲାଇଜେସନ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାସହ ମାଇନର ଇରିଗେସନ, ଲିଫ୍ଟ ଇରିଗେସନ, ଚେକ୍ଡ୍ୟାମ୍ ନିର୍ମାଣ କରାଯାଇ ଜଳସେଚନର ସୁବନ୍ଦୋବସ୍ତ କରାଯାଇଛି। ସାଧାରଣ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ବଡ଼ ବଡ଼ ଗ୍ରାମରେ ପାଇପ୍ ମାଧ୍ୟମରେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଜଳସେଚନର ଯେଉଁ ଅବ୍ୟବସ୍ଥା ଥିଲା, ହରିହର ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହୋଇଛି କିନ୍ତୁ ପାଣି କେନାଲରେ ଟେଲ୍ ପର୍ଯ୍ୟନ୍ତ ଆସିପାରୁନାହିଁ। ସେପଟେ ଆମର ହୀରାକୁଦ ଡ୍ୟାମ୍ ଏ ଯେଉଁ କେନାଲ ସିଷ୍ଟମ୍ ଅଛି, ଟେଲ୍କୁ ପାଣି ପହଞ୍ଚିବ, ଆମେ ସବୁ ଟେଲ୍ ଏରିଆ ଭିତରେ ଆମେ ସବୁ ମ୍ୟାକ୍ସିମମ୍ ଗାଁ ଗୁଡ଼ାକ ଥିଲା। ସେଠି ଷ୍ଟାଣ୍ଡିଂ କମିଟିର ଯେଉଁ ଚେୟାରମ୍ୟାନ୍ କମିଟି, ମୁଁ ନିଜେ ସେ ଷ୍ଟାଣ୍ଡିଂ ଇରିଗେସନ୍ କମିଟିରେ ଥିଲି, ଚେୟାରମ୍ୟାନ୍କୁ ଧରିକି ଆସିଲି। ତାପରେ ଆଉ ପରବର୍ତ୍ତୀ ସମୟରେ ଆର୍ଡି କମିଟିରେ ଥିଲି, ଆର୍ଡିଙ୍କୁ ଧରିକିରି ଆସିଲି। ଆଣିଲା ପରେ ସେମାନଙ୍କୁ ଦେଖେଇକିରି ସେମାନଙ୍କୁ କନ୍ଭିନ୍ସ କରିକିରି ତା ସାଙ୍ଗରେ ସରକାରୀ କଳ ଯିଏ ଆମର ଯିଏ ସଚିବମାନେ ଅଛନ୍ତି, ଡାଇରେକ୍ଟରମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ଆଲୋଚନା କରିକିରି ଏ କାମ ସବୁ ଆରମ୍ଭ କଲୁ। ଯାହାଫଳରେ କି ମ୍ୟାକ୍ସିମମ୍ କାମ ମୋତେ ଲୋକ ଯେଉଁଟା ଦେଇଥିଲେ ନିର୍ଦ୍ଦେଶ ଯେ ଏଇ କାମ ଆପଣ ଟିକେ ଆମର ଅଞ୍ଚଳରେ ସବୁ କରାନ୍ତୁ, ସେଥିରୁ ପାଖାପାଖି ମୁଁ ତ ନିଶ୍ଚିତ ଭାବରେ କହିପାରିବି ଯେ 90 ଭାଗରୁ ଅଧିକ କାମ ମୁଁ ପ୍ରାୟତଃ ଡେଭଲପମେଣ୍ଟ ୱାର୍କ ଯେଉଁଟା ଲୋକଙ୍କର ଆବଶ୍ୟକତା ଥିଲା ନିହାତି, ତାକୁ ଆମେ ପ୍ରାୟତଃ ଆରମ୍ଭ କରିଛୁ, ସମାପ୍ତ ଅବସ୍ଥାରେ ଅଛି। ଏ ମାର୍ଚ୍ଚ ସୁଦ୍ଧା ମ୍ୟାକ୍ସିମମ୍ କାମ ସମ୍ପୂର୍ଣ୍ଣ ହେବ ଆମେ ନେକ୍ସଟ ନିର୍ବାଚନ ଗଲାବେଳକୁ। ଆଗରୁ 10 ବର୍ଷ 15 ବର୍ଷ ଆଗରୁ ଆମେ ପାଣି କାଞ୍ଜି ନାଇଁ ପାଉଥିଲୁ ଆଜ୍ଞା, ଏତେବେଳେ ମେନ୍ କେନାଲରେ 60-65 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଆମେ ବର୍ତ୍ତମାନ ଭଲ ପାଣି ପାଉଛୁ। ଆମର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ସେ ଆସିବା ଦିନଠୁ ଏହି ଅଞ୍ଚଳର ଦ୍ରୁତ ଉନ୍ନତି ହୋଇଛି, ଆମର ହରିହର ଜଳସେଚନର ବିକାଶ ହୋଇଛି, ବିଦ୍ୟୁତ ବିଭାଗ ମଧ୍ୟ ଉପକୃତ ହୋଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ବିଧାୟକଙ୍କ ସମୟରେ ବିକାଶର ରାସ୍ତା କିଭଳି ଲମ୍ବି ଯାଇଛି ଗାଁ ଗାଁ ଆଉ ଗଳିଗଳିକୁ। ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡ୍‌ଲାଇନ୍। ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲି ଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ, ଆମ ଖବରରେ ଦେଖାଇବୁ ବାସ୍ତବତାର ଚିତ୍ର, ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ। ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆଜ୍ ଏଇଟ୍ରେ ବିଜୟଲକ୍ଷ୍ମୀଙ୍କ ସହ। ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା, ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ, ଦେଖନ୍ତୁ ନୂଆ ନେତା ନୂଆ କଥା କେବଳ ଲାଇଭ ଓଡ଼ିଶାରେ। ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କଣ ଚାଲେ ନାରୀଙ୍କ ରାଜନୀତି? ଦୁନିଆର ଶିଖର ପର୍ଯ୍ୟନ୍ତ ପହଞ୍ଚିପାରେ ଏମାନେ କେତେ ସିଦ୍ଧାନ୍ତ? ଘର ଚଳାଇପାରେ ଯଦି ମାହି ତେବେ ସରକାର କାହିଁକି?
ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ? ପଦ୍ମନାଭଙ୍କ ସମୟରେ ବିକାଶର ରାସ୍ତା ଖୁବ୍ ସୁଦୂର ପ୍ରସାରୀ ହୋଇଛି। ପ୍ରତିଟି ବ୍ଲକରେ ଫାୟାର ଷ୍ଟେସନ, ତହସିଲ ଅଫିସ ଖୋଲାଯାଇଛି। ଶିକ୍ଷାର ବିକାଶକୁ ଖୁବ୍ ଗୁରୁତ୍ୱ ଦେଇଛନ୍ତି ବିଧାୟକ। ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷା ପାଇଁ ନିଜ ସମୟରେ ପ୍ରୟାସ କରିଛନ୍ତି ପଦ୍ମନାଭ ବେହେରା। କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ ସେବା ପ୍ରତି ମଧ୍ୟ ବେଶ୍ ଧ୍ୟାନ ଦେଇଛନ୍ତି ବିଧାୟକ। ବିଧାୟକ ପଦ୍ମନାଭ ବେହେରାଙ୍କ ଅମଳରେ ବୀର ମହାରାଜପୁର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହୋଇଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ସବୁଥିରେ ବିକାଶର ପାଦଚିହ୍ନ ବାରି ହୋଇପଡ଼େ। ସ୍ୱଳ୍ପ ଶିକ୍ଷା ହାସଲ କରିଥିବା ବିଧାୟକ ପଦ୍ମନାଭ ବେହେରା ଖୁବ୍ ଭଲ ଭାବେ ବୁଝନ୍ତି ଶିକ୍ଷାର ମହତ୍ତ୍ୱ। ଏଥିପାଇଁ ବିଧାୟକ ମହୋଦୟ WODC ଅନୁଦାନରୁ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ ନିର୍ମାଣ କରାଇଛନ୍ତି। ଶିକ୍ଷା କ୍ଷେତ୍ରରେ ସ୍କୁଲ ଅଛି କିନ୍ତୁ ଘର ନାହିଁ ଦ୍ୱାର ନାହିଁ, କଲେଜ ଅଛି ଘର ନାହିଁ ଦ୍ୱାର ନାହିଁ, ପିଲା ପାଠ ପଢ଼ିବା ସୁଯୋଗ ଟିକେ ପାଉନାହାନ୍ତି। ତେଣୁ 5 ବର୍ଷ ଲାଗିଲା ମୋତେ କେବଳ ସବୁ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦେଇକରି WODCରୁ ସେ ଅନୁଷ୍ଠାନ ସବୁ ତିଆରି କଲି। ଆଗ ସବୁ କରିଛେ, ସ୍କୁଲ ତିଆରିଛେ, ସବୁ କରିଛେ, ମୋତେ ତା ଘାଟ ବାଟ ସବୁ ସବୁ ତିଆରିଛେ, ସବୁ ଭଲ କରିଛେ। ସ୍କୁଲମାନେ ଛୁଆମାନେ ବି ପାଠ ପଢ଼ୁଛନ୍, ଭଲ ପଢ଼ୁଛନ୍, ଚାଉଳ ଶାଗ ବି ଭଲ ମିଳୁଛେ, ସବୁ କିଛି ସବୁ କରିଛେ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିନିକା, ବୀର ମହାରାଜପୁର ଓ ଉଲୁଣ୍ଡା ଅଞ୍ଚଳରେ ବିଜ୍ଞାନ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଓ ଅନେକ ମହାବିଦ୍ୟାଳୟ ଖୋଲାଯାଇଛି। ଏହାସହ ବୈଷୟିକ ଶିକ୍ଷାର ପ୍ରସାର ପାଇଁ ସ୍ଥାନୀୟ ଅଞ୍ଚଳରେ IIT ଭଳି ଅନୁଷ୍ଠାନ ବି ଗଢ଼ିଛନ୍ତି ବିଧାୟକ ପଦ୍ମନାଭ ବେହେରା। ସେ ଭଲ ଭାବେ ଜାଣନ୍ତି ଯେ ଶିକ୍ଷାର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ତେଣୁ ବିଧାୟକ ନିଜ ଅମଳରେ ଶିକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ସ୍କୁଲ, କଲେଜ, ରାସ୍ତାଘାଟ ଯାହା ବି କରିଛନ୍ ଆମର ଲାଗି ବହୁତ ଇଏ କରିଛନ୍, ଆହୁରି ବି ଆଗକେ ଜାରି ରଖିଛନ୍ ଯେ ସମସ୍ତଙ୍କର ଗରିବ ଦୁଃଖୀମାନଙ୍କର କିଛି ଅସୁବିଧା ନାଇଁ ହୁଏ ବୋଲିକରି ବହୁତ ଜାରି ରଖିଛନ୍, କିଛି ଅସୁବିଧା ନାଇଁ ହୁଏ। ସ୍ୱାସ୍ଥ୍ୟ କଥା ନ କହିଲେ ବିକାଶର ଚିତ୍ର ଅସମ୍ପୂର୍ଣ୍ଣ ରହିଯିବ। ସ୍ଥାନୀୟ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଧାୟକ ଖୁବ୍ ଯତ୍ନବାନ। ବୀର ମହାରାଜପୁରଠାରେ ସବ୍ଡିଭିଜନାଲ ହସ୍ପିଟାଲ, ଉଲୁଣ୍ଡା HSC ଓ ବିନିକା HSCରେ କାଉନ୍ସେଲିଂରେ ଡାକ୍ତର ଓ ସ୍ପେଶିଆଲିଷ୍ଟମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ବ୍ୟତୀତ ପ୍ରତିଟି ବ୍ଲକରେ ଫାୟାର ଷ୍ଟେସନ ଓ ତହସିଲ ଅଫିସ ଖୋଲାଯାଇଛି, ଯାହା ଲୋକଙ୍କ ସମସ୍ୟାକୁ ଦୂର କରିପାରିଛି। ଗ୍ରାମାଞ୍ଚଳ ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେଇଛନ୍ତି ବିଧାୟକ ମହୋଦୟ। ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ମନ୍ଦିରର ପୁନରୁଦ୍ଧାର କରି ନାମମଣ୍ଡପ ନିର୍ମାଣ, ଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ବହୁ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ତେବେ ଏହା ଭିତରେ ପର୍ଯ୍ୟଟନକୁ ବି ଭୁଲି ନାହାନ୍ତି ବିଧାୟକ। ପାତାଳି ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ବାବା ଗୁପ୍ତେଶ୍ୱର ଭଳି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇଛି। ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଅନେକ ଚିହ୍ନ ଆପଣଙ୍କୁ ଦେଖିବାକୁ ମିଳିଯିବ। ବିଧାୟକ କେବଳ ଯେ ଗମନାଗମନ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ତା ନୁହେଁ, ପର୍ଯ୍ୟଟନର ବିକାଶ, ସାଂସ୍କୃତିକ ଓ ସାମାଜିକ ବିକାଶ ପାଇଁ ବିଧାୟକ ଦୃଷ୍ଟି ଦେଇଛନ୍ତି। ବିଧାୟକ ଅନୁଦାନ ପାଣ୍ଠି, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଓ WODC ଫଣ୍ଡରୁ ଦେବାଦେବୀ ମନ୍ଦିରଗୁଡ଼ିକର ତିଆରି, ମରାମତି ଓ ପୁନରୁଦ୍ଧାର କାମ କରାଯାଇଛି। ଇ ଜାଗାରେ ପଦ୍ମନାଭ ବେହେରା ଏଇଟା ଅନୁଦାନ, ତାଙ୍କର ଅନୁଦାନରୁ ଇ କାମ ହେଇଛେ। ସେ ଖାଲି ମହଦାରେ ନୁହେଁ, ସବୁ ଗାଁକେ ଯେନ୍ ଯାହା ଦରକାର ତାଙ୍କର ବିଧାୟକ ପାଣ୍ଠିରୁ ଅନୁଦାନ ଦେଉଛନ୍, ଆର୍ ସବୁ ଗାଁକେ ଯେନ୍ ଯାହା ଡାକିଲେ ଯାଉଛନ୍। ସେ ଲୋକଙ୍କର ଲାଗି ଭଲ ଇହାଦେ ବର୍ତ୍ତମାନ ଠିକ୍ ଅଛନ୍, ସବୁ ଜାଗାରେ ଭଲ କାମ କରୁଛନ୍। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଧିକାଂଶ ଗ୍ରାମ ଓ ପଡ଼ାମାନଙ୍କରେ ଗ୍ରାମ ଗୋଷ୍ଠୀ କେନ୍ଦ୍ର, ନାମମଣ୍ଡପ ତିଆରି କରାଯାଇଛି। ବହୁ ଜନସଂଖ୍ୟା ବିଶିଷ୍ଟ ଗ୍ରାମମାନଙ୍କରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ପର୍ଯ୍ୟଟନ ବିଭାଗ ସହଯୋଗରେ ବିଧାୟକଙ୍କ ଅନୁଦାନ ରାଶିରୁ ପାତାଳି ଶ୍ରୀକ୍ଷେତ୍ର, ପାପକ୍ଷ ଘାଟ, ମା ମେଟାକାନି, ବାବା ଗୋଧନେଶ୍ୱର, ବାବା କପିଳେଶ୍ୱର, ବାବା ଗୁପ୍ତେଶ୍ୱର ଭଳି ଅନେକ ପର୍ଯ୍ୟଟନସ୍ଥଳୀର ପୁନରୁଦ୍ଧାର କରାଯାଇପାରିଛି। ଏହା
केवल हात गणति केतोटी विकासर नमूना थिला। हेले विधायक निज अंचलरे जहाँ करिछंती ताहा स्वल्प समय भितरे देखाइबा सहज नुह। बन्या दाउरु रक्षा पाइबा पई महानदीरे बंध, तीनोटी ब्लकरे तीनोटी बात्या आश्रयस्थली निर्माण होइछि। बिनिकारे जेएमएफसी कोर्ट और वीर महाराजपुरे आसीस्टांट सेसन कोर्ट प्रतिष्ठा करा जाइछि। एहा सह क्रीडा को भल पाउथिबा विधायक प्रति ब्लॉक रे मिनी स्टेडियम निर्माण करिछंती। आमर सोनपुर जिल्लार गोटे सूताकल थिला सेटा जेनटाके बंद हो जाइए, आर हंता जदि किसी दुई तीन टा प्रकल्प हो पार्ता निश्चित रूप से जेन बेकार युवक युवती मैंने बाहर के जाऊन तमिलनाडु पलै जाऊन बाहर लुक आई आम इन खटुचन जे निश्चित रूप से दुई तीन टा हंता सूताकल लेखन हो पार्ता ताले निश्चित रूप से उपकृत होता। पावर प्लांट पे गोटे व्यवस्था थिला किंतु सेतिरे मते लोक बहुत विरोध आस कले आम लोक सीधा सामने तो लोक विरुद्ध हम लोक जब से ये हे ना ये लोक एम्प्लयमेंट पाई आम पे आम भविष्य वंशधर मैंने से नहीं तुम अलग कौन से अर्थर जब विरोध करा करदे ना आवर्त समय से जो कोल फोल जो ये होगा टेंडर फेंडर सिस्टम केन्द्र सरकार 2014 पर आसिक कले सी से छाड़ देकर पलिंट जगह बाड़ी किणाकि बर्तमान से बंद होकर अच्छी हमती जदि र मेटेरियल्स मिलला भाया किसी इंडस्ट्री छोट छोट इंडस्ट्री जदि किसी इन फ्यूचर आम कि पिला जो एम्प्लॉयमेंट पाई चेष्टा तो निश्चित भाव जारी रहा। जीवन प्राय 40 वर्षर अधिक समय हेब राजनीतिर अंकाबंका गली में कटिगला। यार भितर से अनेक गली को सजाड़ी और बहु व्यवस्था सुधारी वीर महाराजपुर निर्वाचन मंडल में चौमुखी विकास करमनाभ बेहरा ही करे स्थानीय जनता जोर दे कहते आमरी नेता कार्यक्रम को ये रखु पुणी देखा नमस्कार।